हरि ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् पद्मवनराजहंसाहि नमो अच्युत ब्रह्मा चरणि शरणम गई आओ नम ज्ञान पद्मवनराजहंसाहि नमो अच्युत ब्रह्मा चरणि शरणम गई आओ नम ज्ञान निमलवासी हे मनमथ प्रभु शून्य पुरुषा गणना करी हे कली काल भविष्य पद्म वन राज हंस हे नाम अच्युत ब्रह्मा चरण शरण मागई आउ न मागे आना अच्युत शरणम अच्युत शरणम सुधि जनी ज्ञानी गुणी मंडळी ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଛଅଶହ ବର୍ଷ ତଳି ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ କଳିଯୁଗର ଭବିଷ୍ୟତର ଘଟଣାବଳୀକୁ ନେଇ ଉତ୍କଳର ପଞ୍ଚସଖାମାନେ ଯେଉଁ ମାଳିକା ଶାସ୍ତ୍ର ଲେଖିଦେଇଯାଇଛନ୍ତି ସେହି ମାଳିକା ଶାସ୍ତ୍ରର ଆଲୋଚନା କରିବାକୁ ଯାଉଛେ ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ जी बाबूरे बलदेव राजा हेबे दिल्ली सिंहासनी बीणा बाई नारद जे करिबे तेणु ये शुद्धि जनी ज्ञानी गुणी मंडली बलदेव राजा हेबे दिल्ली सिंहासनी बलदेव जे दिल्ली सिंहासन रे राजा हेबे ତିନି ଯୁଗରେ ସତ୍ୟ ତ୍ରେତୟା ଦ୍ୱାପର ଇଏ ତିନି ଯୁଗରେ ରାଜା କିଏ ନା ପ୍ରଭୁ ରାଜା ହେଇଛନ୍ତି ପ୍ରଭୁ ତିନି ଯୁଗରେ ରାଜା ହେଇଛନ୍ତି ବଡ଼ ଭାଇ ରାଜା ହେଇନାହାନ୍ତି ତିନି ଯୁଗରେ ଦ୍ୱାପର ଯୁଗରେ ଦ୍ୱାରିକାର କୃଷ୍ଣ ରାଜା ହେଇଥିଲେ ନା ତ୍ରେତୟା ଯୁଗରେ ରାମ ରାଜା ଥିଲେ ନା ତେଣୁ ଏ ତିନି ଯୁଗରେ ପ୍ରଭୁ ରାଜା ହେଇଛନ୍ତି କିନ୍ତୁ କଳିଯୁଗରେ ନୁହଁ କଳିଯୁଗରେ ପ୍ରଭୁ ରାଜା ହେବେ ନାହିଁ ତାହେଲେ କିଏ ରାଜା ହେବେ ବଳଦେବ ରାଜା ହେବେ କାହ୍ନୁ ପରି ଚାର ବସି ବସୁ ଧର୍ମା ସଭା ଯାଜନକ୍ର ଠାର ବସି ବସୁ ଧର୍ମା ସଭା ଯାଜନକ୍ର ଅଚ୍ୟୁତ ମହାପୁରୁଷ କହୁଛନ୍ତି ରାମରେ ତିନି ଯୁଗରେ ପ୍ରଭୁ ରାଜା ଥିଲେ କିନ୍ତୁ କଳି ଯୁଗରେ ପ୍ରଭୁ ରାଜା ହେବେ ନାହିଁ ବଡ଼ ଭାଇକି ରାଜଗାଦି ଦେଇଦେବେ ଅର୍ଥାତ୍ ବଳଦେବ ରାଜା ହେବେ କେଉଁଠି ବଳଦେବ ରାଜା ହେବେ ତାହେଲେ ପ୍ରଭୁ ନା କାହ୍ନୁ ପରିଚାର ଅଚ୍ୟୁତ ଲେଖିଲେ କାହ୍ନୁ ପରିଚାର ହେଇକି ରହିବେ ବସିବ ସୁଧର୍ମା ସଭା ଯାଜନକ୍ର ଠାର ସୁଧର୍ମା ସଭା ବସିବ ସୁଧର୍ମା ସଭା କାହାର କାହାର ସଭାକୁ ସୁଧର୍ମା ସଭା କୁହାଯାଏ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ନା ଇନ୍ଦ୍ରଙ୍କ ସଭାର ନାମ ହେଉଛି ସୁଧର୍ମା ସଭା ଦେବତାମାନଙ୍କର ସଭା ବସିବ ଇନ୍ଦ୍ରଙ୍କ ସଭାର ନାମ ହେଲା ସୁଧର୍ମା ସଭା ତେଣୁ ବସିବ ସୁଧର୍ମା ସଭା କେଉଁଠି ଯାଜନକ୍ର ଠାର ଯେଉଁ ଯାଜନଗ୍ର ଯେଉଁଠି ଆଦ୍ୟାଶକ୍ତି ମା ବିରଜା ବିରାଜମାନ ଅଷ୍ଟଚଣ୍ଡୀମାନଙ୍କ ଭିତରେ ମା ବିରଜା ହେଉଛନ୍ତି କ'ଣ ନା ଦୁଇ ଭୁଜା ସ୍ୱରୂପିଣୀ ଅଷ୍ଟଚଣ୍ଡୀ ମା ସତୀଙ୍କର ଅର୍ଥଦଗ୍ଧ ଶରୀର ଦକ୍ଷ ଯଜ୍ଞର
ସମୟରେ ମା ସତୀ ଯେତେବେଳେ ସ୍ୱାମୀଙ୍କର ଶିବଙ୍କର ଅପମାନ ସହି ନ ପାରି ନିଜ ଶରୀରରୁ ଅଗ୍ନି ବାହାର କରି ଯେତେବେଳେ ନିଜ ଶରୀରକୁ ଦଗ୍ଧୀଭୂତ କରିଦେଲେ ଜାଳିଦେଲେ ଏହି ସମୟରେ ବୀରଭଦ୍ରଙ୍କ ଦ୍ୱାରା ଭଗବାନ ଶିବଶଙ୍କର ଦକ୍ଷ ଯଜ୍ଞ ଭଗ୍ନ କରି ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ ନୃତ୍ୟ କରି ସଂସାର ରକ୍ଷା ପାଇଁ ସୃଷ୍ଟିର ରକ୍ଷା ପାଇଁ ବିନାଶରୁ ରକ୍ଷା ପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଏଇ କଥା ଆମେ ପୁରାଣରେ ପଢ଼ିଛେ ଜାଣିଛେ ଅଳ୍ପ ବହୁତେ। ତେଣୁ ଏହି ସମୟରେ ଦେବତାମାନେ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଭଗବାନ ବିଷ୍ଣୁ କ'ଣ କଲେ ଇଏ ସଂସାରକୁ ବିନାଶରୁ ରକ୍ଷା କରିବା ପାଇଁ ପ୍ରଭୁ ଶିବଙ୍କର କୋପରୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ ଏବଂ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀର ଯେଉଁ ଯେଉଁ ସ୍ଥାନରେ ପତିତ ହେଲା ବା ପଡ଼ିଲା ସିଏ ଏକ ସେଠାରେ ଏକ ଶକ୍ତିପୀଠ ରୂପରେ ପରିଗଣିତ ହେଲା, ଶକ୍ତିପୀଠ ରୂପରେ ମାନ୍ୟତା ପାଇଲା ଏବଂ ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରର ଏକ ଅଂଶ ନାଭି ଅଂଶ ପଡ଼ିଥିଲା କେଉଁଠି ନା ଏଇ ଚାଚପୁର ଜିଲ୍ଲା, ଯାହାକୁ କହନ୍ତି କ'ଣ ନା ନାଭି ଗୟା। ଧରଣୀରେ ନାହିଁ କାହିଁ ହିମନ୍ତ ଯେ ସ୍ଥାନ ଜହି ପାଦ ଦେଲେ ଓଏ ଜୀବନ ଯେ ଧନ୍ୟ ଜହି ପାଦ ଦେଲେ ଓଏ ଜୀବନ ଯେ ଧନ୍ୟ ଜହି ପାଦ ଗୟା ନାମେ ଯିଏ ଜଗତେ ବି ଖ୍ୟାତ ଅକ୍ଷୟ ମଣ୍ଡଳ ସେହି ବିରଜାତା ନାମ ଅକ୍ଷୟ ମଣ୍ଡଳ ସେହି ବିରଜାତା ନାମ ଅକ୍ଷୟ ମଣ୍ଡଳ ସେହି ବିରଜାତା ନାଭି ଗୟା ନାମେ ଯିଏ ଜଗତେ ବିଖ୍ୟାତ ଅକ୍ଷୟ ମଣ୍ଡଳ ସେହି ବିରଜାତା ନାମ ସତୀ ଜ୍ଞାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ ନାଭି ଅଂଶଟି ପଡ଼ିଥିଲା ବୋଲି ନାଭି ଗୟା କୁହାଯାଏ ଯାଜପୁର ଜିଲ୍ଲାକୁ ଏବଂ ଅକ୍ଷୟ ମଣ୍ଡଳ କୁହାଯାଏ କ୍ଷୟ ହୁଏ ନାହିଁ ପ୍ରଳୟ ଜଳରେ ଅକ୍ଷୟ ମଣ୍ଡଳ ସେହି ବିରଜାତା ନାମ। ସାରା ଭାରତବର୍ଷ ଆପଣ ବୁଲିଯିବେ ହେ ସୁଧୀ ଜାନି, ସାରା ଭାରତବର୍ଷ ବୁଲିକି ଦେଖିବେ ଦୁଇ ଭୁଜା ଦୁର୍ଗା ମୂର୍ତ୍ତି କେଉଁଠି ପାଇବେ ନାହିଁ, କିନ୍ତୁ ଗୋଟିଏ ଜାଗାରେ ଏଇ ଦୁଇ ଭୁଜା ଦୁର୍ଗା ମୂର୍ତ୍ତି ପାଇବେ ସେ ହେଉଛି କେଉଁଠି ନା ମା ବିରଜା ହେଉଛନ୍ତି ଦୁଇ ଭୁଜା ସ୍ୱରୂପିଣୀ। ଦୁଇ ଦୁଇଟି ଭୁଜ କଲେ ହାତ, ଦୁଇଟି ହାତ ମା ବିରଜାଙ୍କର ଅଷ୍ଟଭୁଜନ ଦୁର୍ଗା। ସାଧାରଣତଃ ଦୁର୍ଗା ମୂର୍ତ୍ତି ଦେବୀ ମୂର୍ତ୍ତିଙ୍କର ଅନେକ ହାତ, ଦୁର୍ଗାଙ୍କର ଅଷ୍ଟଭୁଜା ଚାରି ଭୁଜା ବା ଦଶ ଭୁଜା ଏମିତି ଅଛନ୍ତି, କିନ୍ତୁ ଦୁଇ ଭୁଜ ଦୁଇ ହାତ ଥିବା ଦୁର୍ଗା ମୂର୍ତ୍ତି ସାରା ଭାରତବର୍ଷ ଆପଣ ବୁଲିଯିବେ କେଉଁଠି ପାଇବେ ନାହିଁ, କେବଳ ଏଇ ମା ବିରଜା ହେଉଛନ୍ତି ଦୁଇ ଭୁଜା ସ୍ୱରୂପିଣୀ ଏଇ ବିରଳ ଦୁର୍ଗା ମୂର୍ତ୍ତି। ତେଣୁ ସେଇଥିପାଇଁ ଶାସ୍ତ୍ର କହିଲେ ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ, ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ। ଅଷ୍ଟଚଣ୍ଡୀମାନଙ୍କ ଭିତରେ ମା ବିରଜା ହେଉଛନ୍ତି ଅଗ୍ରପୂଜ୍ୟା ଦେବୀ ବିରଜା। ଅଷ୍ଟଚଣ୍ଡୀ କି ଯାଜପୁରରେ ରହିଲେ ମା ବିରଜା ଏକ ପ୍ରଥମେ, ଦ୍ୱିତୀୟରେ ଝଙ୍କଡ଼ରେ ରହିଲେ ମା ସାରଳା ଜଗତସିଂହପୁର ଝଙ୍କଡ଼, ଅଷ୍ଟଚଣ୍ଡୀ ଭିତରେ ଦ୍ୱିତୀୟ ରହିଲେ ମା ସାରଳା, ଅଷ୍ଟଚଣ୍ଡୀ ଭିତରେ ତୃତୀୟରେ ହେଲେ ବାଙ୍କିରେ ରହିଲେ ମା ଚର୍ଚ୍ଚିକା, ଅଷ୍ଟଚଣ୍ଡୀମାନଙ୍କ ଭିତରେ ଚତୁର୍ଥରେ ରହିଲେ ତାଳଚେର ଗୋପାଳପୁରରେ ମା ହିଙ୍ଗୁଳା, ପଞ୍ଚମରେ ହେଲେ କି ନା ମା ବିମଳା ପୁରୀରେ ରହିଲେ ମା ବିମଳା, ଏବଂ ଛଅରେ ହେଲେ କାକଟପୁରରେ ରହିଲେ ମା ମଙ୍ଗଳା। ଅଷ୍ଟଚଣ୍ଡୀମାନଙ୍କ ଭିତରେ ସାତରେ ହେଲେ କି ନା ବାଣପୁରରେ ରହିଲେ ମା ଭଗବତୀ, ଆଠରେ କି
ସମଲପୁରେ ରହିଲେ ମା ସମଲାଇ ଯେଉଁ ଅଷ୍ଟଚଣ୍ଡୀ କଟକ ଚଣ୍ଡୀ ଅଷ୍ଟଚଣ୍ଡୀ ଭିତରେ ଯାଆନ୍ତି ନାହିଁ ସତ୍ୟ ଜାନି ଇଏ ଅଷ୍ଟଚଣ୍ଡୀ ମାନଙ୍କ ଭିତରେ ମା ବିରଜା ହେଉଛନ୍ତି ଦୁଇ ଭୁଜା ସ୍ୱରୂପିଣୀ ଏବଂ ଅଗ୍ରପୂଜ୍ୟା ତେଣୁ ଆପଣଙ୍କୁ ଏତିକି ନିବେଦନ ଜୀବନକାଳ ମଧ୍ୟରେ ଇଏ ଅଷ୍ଟଚଣ୍ଡୀମାନଙ୍କୁ ଟିକେ ଦର୍ଶନ କରି ଆସନ୍ତୁ ଆପଣଙ୍କର ପରିବାର ଆପଣ ମଙ୍ଗଳ ହେବ ପରିବାର ମଙ୍ଗଳ ହେବ ଆପଣଙ୍କର ମଙ୍ଗଳ ହେବ ସୁଖ ଶାନ୍ତିରେ ଆପଣ ରହିବେ ତେଣୁ ସେଇ ଅଚ୍ୟୁତ ମହାପୁରୁଷ ସେଇ କଥା ମାଳିକାରେ ଲେଖିଛନ୍ତି ବଳଦେବ ରାଜା ହେବେ ପରିଚାର ବସି ବସୁ ଧର୍ମା ସଭା ଯାଜନ ଗ୍ରହାର ବସି ବସୁ ଧର୍ମା ସଭା ଯାଜନ ଗ୍ରହାର ବସି ବସୁ ଧର୍ମା ସଭା ଯାଜନ ଗ୍ରହାର ବଳଦେବ ରାଜା ହେବେ ଆଉ ବସି ବସୁ ଧର୍ମା ସଭା ଯାଜନଗ୍ର ଠାରେ ଯାଜନ ସେଇ ଯାଜନକର ମା ବିରଜା ଯେଉଁଠି ବିଦ୍ୟମାନ ସେଇଠି ସୁଧର୍ମା ସଭା ବସିବ ଆଉ ମହାପୁରୁଷ କହୁଛନ୍ତି ପୁଣି ସେଇ ବଳଦେବ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ ବିଣା ବାଇ ନାରଦ ଯେ କରିବେ ଗାୟନେ ବିଣା ବାଇ ନାରଦ ଯେ କରିବେ ଗାୟନେ ବିଣା ବାଇ ନାରଦ ଯେ କରିବେ ଗାୟନେ ହେଲେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ ଦ୍ୱାପର ଯୁଗରେ ଯେଉଁଟା ହସ୍ତିନା ସିଂହାସନ ଥିଲା ବର୍ତ୍ତମାନ କଳି ଯୁଗରେ ସେଇଟା କେଉଁଠି ନା ଦିଲ୍ଲୀ ସିଂହାସନ ସେ ଦିଲ୍ଲୀ ସିଂହାସନ ହେଉଛି ଦ୍ୱାପର ଯୁଗର ହସ୍ତିନା ସିଂହାସନ ସେଇ ଦିଲ୍ଲୀ ସିଂହାସନରେ ବଳଦେବ ଆଗକୁ ରାଜା ହେବେ ମାଳିକାରେ ଲେଖାଯାଇଛି ଆମେ କହୁନୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ତେଣୁ ହେ ସୁଧିଜାନୀ କେତେବେଳେ ନା 2024 ମସିହା ଏ 19 ମସିହା ଇଲେକ୍ସନ ଗଲା 2019 ମସିହା ଇଲେକ୍ସନ ଗଲା ତାପରେ ଇଲେକ୍ସନ ପୁଣି କେବେ ହେବ ନା 2024 ମସିହାରେ ସେ 2024 ମସିହାରେ ବଳଦେବ ରାଜା ହେଇଥିବେ ସେତେବେଳେ ଦିଲ୍ଲୀ ସିଂହାସନରେ କାହ୍ନୁ ପରିଚାର ହେଇକି ଥିବେ ଆଉ ସେତେବେଳେ ବିରୋଧୀ କେହି ନଥିବେ ଧ୍ୟାନ ଦେବି ଅର୍ଥ କ'ଣ ବିରୋଧୀ କେହି ନଥିବେ ମାନେ ବିରୋଧୀରେ ବସିବା ପାଇଁ ସଂଖ୍ୟା ଗୋଟେ ସଂଖ୍ୟା ଅଛି ନା ବିରୋଧରେ ରହିବା ପାଇଁ ହେଲେ ଏତିକି ସଂଖ୍ୟକ ସିଟ୍ ହାସଲ କଲେ ସେ ବିରୋଧରେ ରହିପାରିବେ ତେଣୁ ବିରୋଧରେ ରହିବା ପାଇଁ ସଂଖ୍ୟା ରହିବ ନାହିଁ ଅନ୍ୟ ଦଳମାନଙ୍କର ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି ବିରୋଧୀ କେହି ରହିବେ ନାହିଁ 2024 ମସିହା ଇଲେକ୍ସନରେ ଯେତେବେଳେ ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେଇକି ବସିଥିବେ ସେଇଥିପାଇଁ ମହାପୁରୁଷ କହୁଛନ୍ତି ବାବୁରି ସେ ବଳଦେବ ଦିଲ୍ଲୀ ସିଂହାସନ ରାଜା ହେବେ ସେ ମହାପୁରୁଷ ସେଇ କଥା କହିଲେ ଶେଷରେ ଯବନ ଜାତି ନିଶୋଧନ ହେବ ଏହିଠାରେ ଜାଣା ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶୀ ବେମ୍ଳେ ଛ ପଲ ବିନାଶୀ ବେମ୍ଳେ ଛ ଗଣ ହେ ସୁଜନେ ବିନାଶୀ ବେମ୍ଳେ ଛ ଗଣ ବିନାଶୀ ବେମ୍ଳେ ଛ ଗଣ ହେ ସୁଜନେ ବିନାଶୀ ବେମ୍ଳେ ଛ ଗଣ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଜୟ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଜୟ ସାର ଅଚ୍ୟୁତ ଭଣିଲେ ସାର ପଦମାନ ଠିକଣା କଲେ ଯେ ସନ ବିନା ଅଙ୍କରେ ରଖିଲେ ସୁଜନେ ଯେ ସନ ବିନା ଅଙ୍କରେ ରଖିଲେ ସୁଜନେ ସନ ବିନା ଅଙ୍କରେ ରଖିଲେ ସୁଜନେ ସାର ଚ୍ୟୁତ ଭଣିଲେ ସାର ପଦମାନ ଠିକଣା କଲେ ଯେ ସନ ବିନା ଅଙ୍କରେ ରଖିଲେ
ବିନା ଅଙ୍କ ଆଉ ଏଠି ନ କହିକିରି ସାଲ ମସି ମହାପୁରୁଷ ଲେଖିନାହାନ୍ତି ମାଳିକାରେ ଅଙ୍କରେ ଅଙ୍କରେ ବାବୁ ହେ ଦର ମନୁଷ୍ୟ ମାନେ ଯେ ଏହା କେହି ନ ଜାଣିବ ମନୁଷ୍ୟ ମାନେ ଯେ ଏହା କେହି ନ ଜାଣିବ ମନୁଷ୍ୟ ମାନେ ଯେ ଏହା କେହି ନ ଜାଣିବ ହେଲେ ସାଲ ବିନା ଅଙ୍କରେ ରଖିଲେ ସେଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ କାଳ ନିର୍ଘଣ୍ଟନ ଏ ସୁଧି ଜାଣି ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଠାରଗାର ବୁଝିବା ପାଇଁ ହେଲେ ସଂକେତକୁ ସିଧାସିଧି ଲେଖିନାହାନ୍ତି ମହାପୁରୁଷମାନେ ପଞ୍ଚସଖାମାନେ ଇଏ ସିଧାସିଧି ଘଟଣା ବଳିକି ଲେଖିନାହାନ୍ତି କଳିଯୁଗରେ ଏଇ ଏଇ ଘଟଣାମାନ ଏଇ ଏଇ ଜାଗାରେ ଘଟିବ ତାକୁ ସିଧା ଲେଖିନାହାନ୍ତି ଅଙ୍କେଇ ଅଙ୍କେଇକିରି ଲେଖିଛନ୍ତି ଅଙ୍କେଇ ବଙ୍କେଇକିରି ଓଲଟେଇକି ଲେଖିଛନ୍ତି ବୁଝିଲେ ତେଣୁ ସେଇ କଥା କହୁଛନ୍ତି ସାନ ସାଲ ବିନା ଅଙ୍କରେ ଲେଖିଲେ ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ ମନୁଷ୍ୟ ଦେହରେ ଏହା କେହି ନ ଜାଣି ଅଙ୍କ ଗଣନା ମାଳିକାରେ କୁହାଯାଇଥିବା ମାଳିକାରେ ଲେଖାଯାଇଥିବା ମାଳିକାରେ ବତେଇ ଦିଆଯାଇଥିବା ଅଙ୍କ ଗଣନା ଇଏ ସାଧାରଣ ମଣିଷ ଦେହରେ କେହି ଜାଣିପାରିବେ ନାହିଁ ବୋଲି ଅଚ୍ୟୁତାନନ୍ଦ କାଳ ନିର୍ଘଣ୍ଟନରେ କହୁଛନ୍ତି କିନ୍ତୁ ଯିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କାଳ ନିର୍ଘଣ୍ଟନ ପୋଥିଟା ପାଇଥିବ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥାବଳୀ ଗୋଟେ ରହିଛି କାଳ ନିର୍ଘଣ୍ଟନ ଏଇଟା ଯାହା ପାଖରେ କଳିଯୁଗରେ ଥିବ ସିଏ ସବୁ ଅଙ୍କ ଗଣନାକୁ ହିସାବ କରିପାରିବ ତା ଦେହରେ ସବୁ ସୂତ୍ର ଦିଆଯାଇଛି ଫର୍ମୁଲା ଯେମିତି ମ୍ୟାଥମେଟିକ୍ସ ସଲ୍ଭ କରିବା ପାଇଁ ତାକୁ ସବୁ ତାର ଫର୍ମୁଲାକୁ ସଲ୍ଭ କରିବା ପାଇଁ ସବୁ ବହି ସବୁ ଅଛି ସେଇଭଳି ଇଏ ଯେଉଁ ମାଳିକାର ଅଙ୍କ ଗୁଡ଼ିକୁ ଜାଣିବା ପାଇଁ ହେଲେ ତାର ସବୁ ଯେଉଁ ସଂକେତକୁ ବୁଝିବା ପାଇଁ ହେଲେ ତାର ଫର୍ମୁଲାକୁ ବୁଝିବା ପାଇଁ ହେଲେ ତାର ଗୋଟେ ପୋଥି ଅଛି ବା ଗ୍ରନ୍ଥ ଅଛି ଶାସ୍ତ୍ର ଅଛି ତାର ନାମ ହେଉଛି କାଳ ନିର୍ଘଣ୍ଟନ କାଳ ନିର୍ଘଣ୍ଟ ତେଣୁ ସେ କାଳ ନିର୍ଘଣ୍ଟ ଯାହା ପାଖରେ ଥିବ ସେ ଅଙ୍କ ଠାରଗାରକୁ ହିସାବ କରି କହିଦେବ ମସିହା କେତେ ମାସ କେତେ ସମୟ କ'ଣ ସବୁ ଜାଣିଦେବ ସେଥିପାଇଁ ବହିର ନାମ ହେଲା ଗ୍ରନ୍ଥର ନାମ ହେଲା କାଳ ନିର୍ଘଣ୍ଟ କାଳକୁ ନିର୍ଘଣ୍ଟ ସେଥିରେ କରାଯାଇଛି ତେଣୁ ସେଇ କଥା କହିଲେ ଯେ ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ ମନୁଷ୍ୟମାନେ ଯେ ଏହା କେହି ନ ଜାଣିବ ଆଉ ମନୁଷ୍ୟ ଦେହରେ ଏହା କେହି ନ ଜାଣିବେ ଭକ୍ତି ଜାଣି ଶୁଣି ପୁଣି ବଣା ଯେ ହୋ ଇବେ ଭକ୍ତେ ଜାଣି ଶୁଣି ପୁଣି ବଣା ଯେ ହୋ ଇବେ ଭକ୍ତି ଜାଣି ଶୁଣି ପୁଣି ବଣା ଯେ ହୋ ଇବେ ମନୁଷ୍ୟ ଦେହରେ ଏହା କେହି ନ ଜାଣିବେ ଭକ୍ତେ ଜାଣି ଶୁଣି ପୁଣି ବଣା ଯେ ହୋଇ ଅଚ୍ୟୁତାନନ୍ଦ ଲେଖିଲେ ଭକ୍ତମାନେ ମଧ୍ୟ ବଣା ହେଇଯିବେ ଭକ୍ତମାନେ ସିଏ ବଣା ହେଇଯିବେ ଏଇରେ ବାପାରେ ୟା ହିସାବ ପିତା କିଛି ପାଇବେ ନାହିଁ କାହିଁକି ନା ସମକୁ ବିଷମା କରନ୍ତି ବିଷମକୁ ସେ ସମା ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଣ ଲୀଳା ଶୂନ୍ୟ ଅଙ୍କେଣ ହେ ସୁଜ ଲୀଳା ଶୂନ୍ୟ ଅଙ୍କେଣ ଲୀଳା ଶୂନ୍ୟ ଅଙ୍କେଣ ହେ ସୁଜ ଲୀଳା ଶୂନ୍ୟ ଅଙ୍କେଣ ସମକୁ ବିଷମ କରନ୍ତି ବିଷମକୁ ସେ ସମ ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କେଣ ସମକୁ ଯିଏ ବିଷମ କଲାବାଲା କି ନା ସେ ଭଗବାନ ବିଷମକୁ ସମ କଲାବାଲା କି ନା ସେ ପ୍ରଭୁ କିଛି ନ କରିକି ସବୁ କରିପାରିବେ ଏବଂ ସବୁ କରିକି ମଧ୍ୟ କିଛି ନ କଲା ଭଳି ନୁହେଁ
प्रभु चाहिले जे गोटे गच्छ उपरे हाथीटा को बसी दे पारिबे चाहिले पथरटी मध्य बुड़ी जाई पारिबो सोलो भासिबो ये भगवान का इच्छा रे भगवान का लीला रे ये घटना गुड़िका घटिबा असंभव नुहा प्रभुंकर लीला रे ये घटना गुड़िको घटिबा असंभव नुहा भागवत रे अति बड़ी जगन्नाथ दास सी कथा कहिले के लीला भी ध्रुत काले भर देव मां नबे अगोचर राधे दुष्टनी बारी संत पाड़ो तू नाथ परम दयाड़ो राधे गोविंदा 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 पदुगा रुचि मकरंदा ओ आनंदे बोला हरि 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 करिबे भबो पारी राधे लीला विध्रुत कलेवर देव मानवीय गोचर देवता मानव असुर किन्नर जक्ष रक्ष ब्रह्मा जहाँकर माया को बुझी पार ना लीला को बुझी पारि ना मम माया दूरत्व या मो मामा मो मायार आद्यंत ना मो लीलार आद्यंत ना सी चाहिए सम को विषम करती विषम को जे सम तांको इच्छा हेले लीलाटा शून्य अंक हेबो बुझिले अंक फंक किछि नथियो प्रभु जेतळ चाहिबे सेतळ कर देबे अ मालिकार जो अंक कुहा जाइतिबो हुए तो एई अंक रे इया हबो आमे आलोचना करूचे एई मसिया रे एई घटना घटिबो हुए तो से मसिया रे न घटिकि आग पछ टिके हेइ जाइ पारे भगवान के इच्छा रे संभव सुधि जानी आज तो समय हि पर अध्याय ई विषय रे आमे आलोचना करिबा ता संद आज पई बाणी के विराम दबा श्री प्रभुंकर नाम नहीं बोला हरि बोला हरि बोला बोला हरि हरि बोला हरि बोला हरि बोला बोला हरि हरि जय जगन्नाथ आदि कन्ना मदन मुरारी जय जगन्नाथ आदि कन्ना मदन मुरारी हरि बोला बोला हरि हरि बोला हरि बोला हरि बोला बोला हरि हरि सुधी जानी आज पाई विदाय दियंतु रहुचु हरिओम शांति ही शांति ही शांति ही सर्वारिष्ट सुशांति भवतु प्रार्थना आमो आनंदर उत्स